Hey, y'all, come look at this. ପାଟିଟା ଭଲ ଲାଗୁନି ସଫଳ ହବ ନାହିଁ ଏଇ ଛୁଆ ଖେଳୁଛନ୍ତି ଦେଖିବା ଗୋଟେ ସଫଳ ହବ କାହା ଗୋଟେ ମାଗିବା ଏବେ ସଫଳ ହବ ଅଛି ଗୋଟେ ଦିଅ ନା ମୋ ପାଖରେ ନାହିଁ ସେ ମା ପୁଅ ପାଖରେ ଅଛି ସେ ମା ପୁଅ କୁଆଡେ ଗଲା ତମେ ତ ଜାଣିଛ ତାର କାଟି ଛାଡୁଥିବ ଦିଅ ବୁଢୀ ବସି କାଟି ଛାଡୁଥିବ ଦେଖିବା ଟିକେ ଦେଖିବା ଆଉ ଦେଖ ମୁଁ ପେଣ୍ଟ ଛାଡୁଛି ଶୀତ ଦିନ ଭାରି କୁଣ୍ଡେଇ କାଣ୍ଡେ ମା ପୁଅ ସଫଳ ଅଛି ଗୋଟେ ଦେଲୁ ନା ନା ସଫଳ ନାହିଁ କୋଉଟା ଆଣି ସଫଳ ଦେ ମୋ ଗୋଟେ ଦେ କଣ ମୁଁ ଜାଣିଛି ତୋ କତିରେ ଥବ ଦିଟା ଅଛି ମୁଁ ଏଇନା ଗୋଟେ ଖାଇବି ଖାଇସାରିଲା ପରେ ଗୋଟେ ଖାଇବି